କାଲି ହରିୟାଣା, ଆଜି ଝାଡ଼ଖଣ୍ଡ ରାଞ୍ଚି। ରାଞ୍ଚିର ହରିୟାଣା ଘଟଣାର ପୁନରାବୃତ୍ତି ହୋଇଛି। ଗତକାଲି ହରିୟାଣାରେ ଜଣେ ଡିଏସ୍ପିଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଥିଲେ, ଆଉ ଆଜି ରାଞ୍ଚିରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚେକିଂ ସମୟରେ ଏକ ପିକଅପ୍ ଭ୍ୟାନ୍ରେ ମହିଳା ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଭୋର 3ଟା ସମୟରେ ମହିଳା ପୋଲିସ ଅଧିକାରୀ ଜଣଙ୍କ ସନ୍ଧ୍ୟା ଟୋପୋ ରାଞ୍ଚି ଜିଲ୍ଲା ତୁପୁଦାନା ଅଞ୍ଚଳରେ ଗାଡ଼ି ଚେକିଂ କରିଥିଲେ। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସିଥିଲା। ପିକଅପ୍ ଭ୍ୟାନ୍ ରୋକିବା ପାଇଁ ଉଦ୍ୟମ କରିଥିଲେ ସନ୍ଧ୍ୟା, କିନ୍ତୁ ଡ୍ରାଇଭର ଜଣଙ୍କ ନ ରହି ମହିଳା ପୋଲିସଙ୍କ ଉପରେ ହିଁ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଫଳରେ ମହିଳା ପୋଲିସ ଅଧିକାରୀ ସନ୍ଧ୍ୟା ଟୋପଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣଙ୍କ ଗାଡ଼ି ନେଇ ଚମ୍ପଟ ମାରିବାରେ ସକ୍ଷମ ହୋଇଛି। ପୋଲିସ ନିକଟରେ ଲାଗିଥିବା ସମସ୍ତ ସିସିଟିଭିରୁ ତଥ୍ୟ ଯୋଗାଡ଼ କରିବାରେ ଲାଗିପଡ଼ିଛି।